ବାହାରେ ମୁଣ୍ଡ ଫଟା ଖରାକୁ ଏମିତି ରିଫ୍ରେସିଂ ଡ୍ରିଙ୍କ୍ ହେଇଗଲେ ନା ଉଫ୍ ମନ ପୁରା ଖୁସି ହେଇଯାଉଛି। ସତରେ ପିଇଲା ପରେ ଆମ ସମସ୍ତଙ୍କୁ ବହୁତ ହି ବଢ଼ିଆ ଲାଗିଲା। ମୁଁ ସକାଳୁ ପାନମଧୁରୀ, ମିଶିରି, ଗୋଲମରିଚର ଗୁଣ୍ଡ ଆଉ ଟିକେ ଭୁସି ମିଶେଇକି ରଖିଦେଇଥିଲି। 2-4 ଘଣ୍ଟା ସେ ଭଲ ଭାବରେ ମିଶି ଯାଇଥିଲା। ଆଉ ହଁ, ସେଥିରେ କିଛି ନାଣ୍ଡି ବଗୁଲି ବି ପକେଇଥିଲି। ତାପରେ ଆମ ସାର୍ ଆସି ସେଥିରେ ଲିମ୍କା, ସୋଡ଼ା, କଟା ପୁଦିନା ଆଉ ଟିକେ ଥଣ୍ଡା ପାଣି ସବୁଯାକ ଭଲ ଭାବରେ ମିଶାମିଶି ଫେଣ୍ଟା ଫେଣ୍ଟି କରିଦେଲା ପରେ ଗୋଟେ ବହୁତ ବଢ଼ିଆ ଟେଷ୍ଟି ଡ୍ରିଙ୍କଟେ ହେଲା। ପିଇଲା ପରେ ସମସ୍ତେ କହିଲେ, ଆରେ ବାଃ ବଢ଼ିଆ ଲାଗୁଛି ତ, ଏଥିରେ ସଣ୍ଡେ ସ୍ପେଶାଲ ହେଲା ମାନେ ତମେ ଏମିତି କୋଲ୍ଡ ଡ୍ରିଙ୍କସ୍ ବନେଇବ ଆଉ ଆମେ ସମସ୍ତେ ପିଇବା। ଆମେ ସମସ୍ତେ ଚାହିଁକି ରହିଥିଲୁ ଡ୍ରିଙ୍କସଟା କେତେବେଳେ ପୁରା କମ୍ପ୍ଲିଟ୍ ହେବ ଆଉ ପିଇବା ପାଇଁ ଆମକୁ ସୁଯୋଗ ମିଳିବ। ସତକୁ ସତ ଚାହୁଁ ଚାହୁଁ ସାଙ୍ଗେ ସାଙ୍ଗେ ପୁରା ଡ୍ରିଙ୍କସ୍ ଆମେ ପିଇକି ସମସ୍ତେ ଫିନିଶ୍ କରିଦେଲୁ ଆଉ ବହୁତ ହି ବଢ଼ିଆ ଲାଗିଲା।